ସୋ ରାଜନୀତିରେ କାଲି ନବୀନ ପଟ୍ଟନାୟକ ସାରା ଓଡ଼ିଶାର ଜନସାଧାରଣଙ୍କୁ, ପ୍ରତ୍ୟେକ ରାଜନୈତିକ ଦଳକୁ ଗୋଟେ ନୂତନ ବାର୍ତ୍ତା ଦେଲେ ଯେ ସମସ୍ତେ ସୁବିଧାବାଦୀ ଚରିତ୍ର ପ୍ରତି ସତର୍କ ରହିବା ଉଚିତ। ତେଣୁ ଯେଉଁ ସୁବିଧାବାଦୀ ଚରିତ୍ରମାନେ ଦଳରେ କ୍ଷମତାରେ ଥିଲାବେଳେ ବିଭିନ୍ନ ପଦପଦବୀ, ବିଭିନ୍ନ ସୁବିଧା ନିଅନ୍ତି, ଦଳମାନଙ୍କର ଦୁର୍ଦ୍ଦିନ ସମୟରେ ସେ ସୁବିଧାବାଦୀ ଚରିତ୍ରମାନେ ଉଭା ହୁଅନ୍ତି ନାହିଁ, ଠିଆ ହୁଅନ୍ତି ନାହିଁ। ତେଣୁ ଯେତେ ସୁବିଧାବାଦୀ ଦଳ ଛାଡ଼ିବେ, ବିଜୁ ଜନତା ଦଳ ସେତେ ସଶକ୍ତ ହେବ, ବିଜୁ ଜନତା ଦଳ ସେତେ ପ୍ରଭାବଶାଳୀ ହେବ ଏବଂ ବିଜୁ ଜନତା ଦଳ ପ୍ରତି ସେତିକି ଜନସମର୍ଥନ ବଢ଼ିବ। ଏହା ଥିଲା କାଲି ମୋର ନେତା ନବୀନ ପଟ୍ଟନାୟକଙ୍କର ସାରା ଓଡ଼ିଶାବାସୀଙ୍କ ପ୍ରତି ଆହ୍ୱାନ। ବିଶେଷ କରି ବିଜେପିରୁ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ନେଇକି ଗୋଟେ ବୈଠକ କରିଥିଲେ। ସେ ବୈଠକର କ'ଣ ଉଦ୍ଦେଶ୍ୟ ଥାଇପାରେ? ବୁଝିପାରିଲେ? ନା, ବିଜେପି ଯେଉଁ ଧର ଭୃଗୁ ବକ୍ସିପାତ୍ର, ଇରାନୀ ରାୟ, ରମା ବଳିଆର ସିଂ। ନାଇଁ, ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ ବିଜୁ ଜନତା ଦଳର ବୈଠକ ଥିଲା। ବିଜେପିକୁ ରୁ ଆସିଥିବା ଲୋକମାନଙ୍କର ବୈଠକ ନଥିଲା। ବିଜୁ ଜନତା ଦଳର ବୈଠକ ଥିଲା। ବିଜୁ ଜନତା ଦଳର କାଲି ଯୁବ ଛାତ୍ରମାନଙ୍କର ସମ୍ମିଳନୀ ଥିଲା। ଆଗାମୀ ଦିନରେ କିଭଳି ଭାବରେ ପ୍ରଭାବଶାଳୀ ଢଙ୍ଗରେ ବିଜେପି ସରକାର ଯେଉଁ ଜନବିରୋଧୀ, ଲୋକ ବିରୋଧୀ କାର୍ଯ୍ୟକ୍ରମ କରୁଛି, ତାକୁ କିପରି ଭାବରେ ପ୍ରତିହତ କରାଯାଇପାରିବ, ଦଳର ସଂଗଠନକୁ ତୃଣମୂଳ ସ୍ତରରେ ଆଉ କିପରି ସୁଦୃଢ଼ କରାଯାଇପାରିବ, ସେଥିପାଇଁ ମଧ୍ୟ ଯୋଜନା ଚାଲିଥିଲା, ବୈଠକ ଚାଲିଥିଲା। ଏଥିରେ ସେମିତି କିଛି ସ୍ପେସିଫିକେସନ୍ ନଥିଲା। ବିଜୁ ଜନତା ଦଳ ସମସ୍ତ ଯୁବ ଛାତ୍ର, ବିଜୁ ଜନତା ଦଳ ସମସ୍ତ ନେତୃତ୍ୱମାନଙ୍କୁ ଡାକି ବୈଠକ କରାଯାଉଛି। ସଂଗଠିତ କରିବା ପାଇଁ ପ୍ରୟାସ କି? ନିଶ୍ଚିତ। ଦଳ ତ ସଂଗଠିତ କରିବାକୁ ପ୍ରୟାସ କାର୍ଯ୍ୟକ୍ରମ ଜାରି ରଖିଛି, ଜାରି ରଖିବ। ଆଗାମୀ ଦିନରେ ଆହୁରି ମଧ୍ୟ ଜୋରଦାର ହେବ। ଆଉ ଗୋଟେ କଥା, ସିଏ ଯୋଉଟା ରିପୋର୍ଟ ଦେଇଛନ୍ତି 14,000 କୋଟି ଟଙ୍କା ଖଣି ଦୁର୍ନୀତି ହେଇଛି, ବିଜେପି କହୁଛି ଏଇଟା ବିଜେଡି ଶାସନ ସମୟରେ ହେଇଛି, ସେମାନେ ହିଁ କରିଛନ୍ତି। ନାଇଁ, ନିଶ୍ଚିତ ଭାବରେ ଇଏ କଥାଟାକୁ ବିଜେପି ଲୋକ ଆକ୍ଷେପ କରିବେ, ବିଜେଡି ସରକାର ହେଇଛି। ତେଣୁ ଆମେ ତ କ୍ଲିଅର କହିଛୁ, କ୍ଲିଅର ବି ବିଜୁ ଜନତା ଦଳ କହୁଛି ଯେ ଯଦି ତମର ସରକାର ଅଛି, ତମ କତିରେ କେନ୍ଦ୍ର ସରକାର ଅଛି, ତମ କତିରେ ରାଜ୍ୟ ସରକାର ଅଛି, ତମ କତିରେ ସମସ୍ତ ସରକାରୀ କଳ ଅଛି, ତେବେ କୋଉଠି ଦୁର୍ନୀତି ହେଇଛି ତମେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେଉନା। ଦୁର୍ନୀତି ହେଇଛି, ହେଇଛି। ଆରେ, ବିଜେପି ତ ଲକ୍ଷ ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ଦେଶର ଆଦାନୀ ଆମ୍ବାନୀ କି ବିକ୍ରି କରିଦେଲାଣି। ତେଣୁ ଆଜି କୋଉଠି ଦୁର୍ନୀତି ହେଇଛି, ଆମେ ତାକୁ କହୁଛୁ ତମେ ଆସ, ତଦନ୍ତ କର, ଦୋଷୀ ବୋଲି ପ୍ରମାଣିତ କର। ଖାଲି କଥାରେ କହିଲେ କଣ ହବ? କାମରେ ଦେଖାଅ। ଯେ ଆଜି ଗୋଟେ କ୍ୟାବିନେଟ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯେ ଗୋପାଳପୁର ପୋର୍ଟର 95% ସେୟାରିଂଟା ଦେଇଦେଲେ ଆଦାନୀ। ଏହାଦ୍ୱାରା କ'ଣ ହେବ? ଆରେ ଭାଇ, ପୂର୍ବରୁ କହିଲି, ଦେଶ ତ ମୋଦି ଆଦାନୀ ଆମ୍ବାନୀକି ଦେଇ ସାରିଲାଣି। ଏୟାରପୋର୍ଟ ଠାରୁ ଆରମ୍ଭ କରି ଧାମରା ପୋର୍ଟ ଦେଇଥିଲା, ପୁଣି ଗୋପାଳପୁର ପୋର୍ଟ ଦେଲା, ଏୟାରପୋର୍ଟ ଦେଲା, କଟକ ପାରାଦୀପ ରାସ୍ତା ଦେଲା, କଟକ ପାରାଦୀପ ବନ୍ଦରର ବିଭିନ୍ନ ବର୍ଥକୁ ମଧ୍ୟ ଘରୋଇକରଣ କରାଗଲା। ଦେଶର କୋଟି କୋଟି ଟଙ୍କାର ସମ୍ପତ୍ତି ନରେନ୍ଦ୍ର ମୋଦି ବର୍ତ୍ତମାନ ପ୍ରାଇଭେଟେସନ କରୁଛନ୍ତି। ଆମ୍ବାନୀ ଆଦାନୀ ହାତକୁ ଟେକି ଦେଲେଣି। ଆଉ କଣ? ଏଇଟା ଗୋଟେ ମାନେ ସାମାନ୍ୟ ଉଦାହରଣ ମାତ୍ର। ଶୁଣନ୍ତୁ, କାର୍ଯ୍ୟାନୁଷ୍ଠାନ ମନ୍ତ୍ରୀ ନିଅନ୍ତୁ, ତଦନ୍ତ କରନ୍ତୁ, ସେଥିରେ କିଛି ଆମର ଆପତ୍ତି ନାହିଁ। କିନ୍ତୁ ବାସ୍ତବ ସତ ହେଉଛି, ଗୋଟେ ଚାଷୀ ଯେତେବେଳେ ଚାଷୀର ଆକାଉଣ୍ଟ ନାହିଁ କି ଯୋଉ ସରକାର ଯୋଜନା କଲେ, ଚାଷୀ ତା ପୁଅ ଆକାଉଣ୍ଟ ଦେଲା। ଯଦି ସ୍ତ୍ରୀର ଆକାଉଣ୍ଟ ନାହିଁ, ସ୍ତ୍ରୀ ତା ସ୍ୱାମୀ ଆକାଉଣ୍ଟ ଦେଇଛି, ସ୍ୱାମୀ ତା ସ୍ତ୍ରୀର ଆକାଉଣ୍ଟ ଦେଇଛି। ଟଙ୍କା ଲୋକଙ୍କ କତିକି ଯାଇଛି। ମୋ ଟଙ୍କାଟା ମୋ ପୁଅ କତିକି ଯାଇଛି କି ମୋ ଟଙ୍କାଟା ମୋ ସ୍ତ୍ରୀ କତିକି ଯାଇଛି, ବାପା ଟଙ୍କାଟା ପୁଅ କତିକି ଯାଇଛି, ଟଙ୍କା ଏମିତି ଯାଇଛି। କିନ୍ତୁ ଟଙ୍କା ଆଦାନୀ ଆମ୍ବାନୀ ଖାତାକୁ ଯାଇନି, ଲୋକ ଟଙ୍କା ପାଇଛନ୍ତି।